ଜୟ ଜଗନ୍ନାଥ। ଆମର ସମସ୍ତ ଓଡ଼ିଶାବାସୀ ଡ୍ରାଇଭର ଭାଇମାନଙ୍କର ମଙ୍ଗଳ କାମନା ନିମନ୍ତେ ମୁଁ ସୁଶାନ୍ତ ପଟ୍ଟନାୟକ, ଜଟଣୀ ଡ୍ରାଇଭର ମହାସଂଘର ଉପସଭାପତି ଭାବେ କାର୍ଯ୍ୟ କରୁଛି। ଭାଇମାନେ, ଆଗକୁ ଏମିତି ଗୋଟେ ରାଲି ହେଇଥିଲା, ଆଗକୁ ଏମିତି ଗୋଟେ ଆମେ ଶୋଭାଯାତ୍ରା କରିକି ବାହାରିଥିଲୁ, ଭୁବନେଶ୍ୱରରେ ପହଞ୍ଚିଥିଲୁ। ଭୁବନେଶ୍ୱରରେ ପହଞ୍ଚିକି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ସେ କାର୍ଯ୍ୟକ୍ରମ ବହୁତ ସୁନ୍ଦର ରୂପେ ତୁଲେଇଲୁ, ଯାହାଫଳରେ ଆମର ସରକାର ଆମ ଉପରେ ଖୁସି ହେଇ 7 8ଟା ଗାଦିରେ ଲୋକ ବସିଥିଲେ। ତଥାପି ଓଡ଼ିଶା ଡ୍ରାଇଭର ମହାସଂଘର ଏତେ ସରଳତା ଦେଖିକି ସରକାର ଆମକୁ ରାଜି କରାଇଲେ। ସର୍ବପ୍ରଥମେ ଆମର ଦାବିଟାକୁ ନେଇକି ପଢ଼ିଲେ, ପଢ଼ିକି କିଛି ସମୟ ଭିତରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ସବୁ ଯାଆନ୍ତୁ, ଆଉ ଆପଣ କିଛି ଦିନ ଭିତରେ ଆମେ ଜଣେଇବୁ, ଆପଣ କିଛି ଭାଇ ଆସିବେ, ଆସିକି ଆମେ ଯେଉଁ ଦାବିପତ୍ର ପ୍ରଦାନ କରିବୁ ଆପଣଙ୍କୁ, ଆପଣ ଶୁଣିବେ ଆଉ ଖୁସିରେ ଯିବେ। ତଥାପି ଜାଗା ମୁଣ୍ଡରେ ଆମେ ଭାଇ ଜିଦିରେ ଅଟଳ ରହିଲୁ, ଟିକେ ଶୁଣାନ୍ତୁ କ'ଣ କ'ଣ ଦାବି। 5ଟି ଦାବି ମାନିଥିଲେ। 5ଟି ଯେତେବେଳେ ଦାବି ମାନିଥିଲେ, ସେଇ 5ଟା ଦାବି ଦେବା ପାଇଁ ଦୀର୍ଘ 6 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କ'ଣ କରିବା? 3ଥର 4ଥର ସମ୍ବଲପୁରରୁ ଭାଇମାନଙ୍କୁ ଡକେଇଲେ, ଡକେଇକି ପୁଣି ଟାଇମ୍ ଉପରେ ଟାଇମ୍, ଡେଟ୍ ଉପରେ ଡେଟ୍ ଗଡ଼େଇ ଚାଲିଲେ। ତାପରେ ଆସିଗଲା ଇଲେକ୍ସନ୍। ଇଲେକ୍ସନ୍ ଯେତେବେଳେ ଆସିଲା, ସେତେବେଳେ ବି କହିଲେ ଇଲେକ୍ସନ୍ଟା ସରିଯାଉ, ନିଶ୍ଚିତ ଆମେ ଆପଣମାନଙ୍କ କଥା ବୁଝିବୁ। ଇଲେକ୍ସନ୍ ବାଟେ ଇଲେକ୍ସନ୍ ସରିଲା, ବର୍ତ୍ତମାନ ପୁରା ଫାଙ୍କାରେ ଗଭର୍ଣ୍ଣମେଣ୍ଟ ଆନନ୍ଦରେ ବସିଛନ୍ତି, ତଥାପି ଆମ କଥା ଶୁଣିଲେ ନାହିଁ। ଦେଖନ୍ତୁ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟର ନିୟମ ଏ ଡ୍ରାଇଭର ଭାଇଙ୍କ ପାଇଁ କେତେ ଅତ୍ୟାଚାର, କେତେ ହୀନ ବୁଦ୍ଧି। ଆଜି ଏ ସମାଜରେ ଯଦି ଡ୍ରାଇଭର ନଥାନ୍ତେ, ତାହେଲେ ଏ ଦୁନିଆ ଚଳବିଚଳ ହେଇପାରିନଥାନ୍ତା, ଲୋକ ଖାଇବାକୁ ଗଣ୍ଡେ ପାଇନଥାନ୍ତେ। ତେଣୁ ଏତେ ନାରାବାଜି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟର ଏତେ ନାରାବାଜି କ'ଣ ପାଇଁ? ଭାଇମାନେ, ନଇଁ ପଡ଼ିଥିବ ଯେତିକି ବିଦାୟ ମାରିବ ସେତିକି ବେଳେ। ଆମେ ନଇଁକି ରହିଛେ ବୋଲି ସଦାସର୍ବଦା ଆମ ଉପରେ ପ୍ରହାର ଉପରେ ପ୍ରହାର ବସୁଛି। ଯେତେବେଳେ ଆମେମାନେ ସମସ୍ତେ ଅଣ୍ଟାରେ ଗାମୁଛା ଭିଡ଼ିକି ଅଣ୍ଟା ସଳକି କରିବା, ସେତେବେଳେ ଏ ସମାଜରେ କୌଣସି ପୋଲିସ ଭାଇ ଠିଆ ହେଇପାରିବେନି, ସମସ୍ତେ ଏମିତି ବଙ୍କା ହେବେ ନିଶ୍ଚିତ ରୂପେ। ସେ ଜାଣିନାହାନ୍ତି ଡ୍ରାଇଭର ତାକତ କେତେ ଆଉ ଡ୍ରାଇଭର ବଳ କେତେ। ଆମେ ଦେଖେଇଦେବା 18 ତାରିଖ ଦିନ ଏ ସମାଜକୁ ଏ ଡ୍ରାଇଭର ଭାଇମାନେ କ'ଣ ଆଣିକି ଆସୁଛନ୍ତି। ତେଣୁ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ନିଶ୍ଚିତ ରୂପେ ଆପଣମାନେ କାଲି ଯୋଗ ଦେବେ। ଆଉ ଆମର ଏଇ ଯେଉଁ ଏକତା ତିଆରି କରିଛେ ବହୁତ ମଜବୁତ ହେଇଗଲାଣି, ଆଉ ପୋଲିସ ମାନେ ବି ଜାଣିସାରିଲେଣି ଏ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରେ। ଯଦି ଚାହୁଁଛନ୍ତି ଆମ ପରିବାର, ଆମ ଫ୍ୟାମିଲି ଶାନ୍ତି ଶୃଙ୍ଖଳାରେ ରହୁ, ତାହେଲେ ନିଶ୍ଚିତ ରୂପେ ଆପଣ ଦେଖିବେ ଏ ସମାଜକୁ ଆମେ ଗୋଟେ ଭଲ ସମାଜ ତିଆରି କରିପାରିବା। ଯଦି ଆପଣମାନେ ନାରାବାଜି କରିବେ, ଆସିବେନି, ଡ୍ୟୁଟି ଉପରେ ଡ୍ୟୁଟି କରିବେ, ପଇସା ତ କମେଇବା ଭାଇ, ପଇସା ତ ସମସ୍ତେ କମାଉଛନ୍ତି। ଗୋଟେ ଦିନ ଯଦି ବନ୍ଦ କରିଦେବା, ଆମ ପିଲାମାନେ ଭୋକ ଉପାସରେ ରହିବେନି, ତା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛେ। କିନ୍ତୁ ଯଦି ଆଜି ଗୋଟେ ଡ୍ରାଇଭର ଭଗବାନ ନ କରନ୍ତୁ କିଛି ଗୋଟେ ଅସୁବିଧା ହେଇଗଲା, ତାହେଲେ ଚିନ୍ତା କଲେ ଏ ସମାଜରେ ମୁଣ୍ଡ ଟେକି ଚାଲିପାରିବେ ତ? ତେଣୁ ଦୟା କରିକି ଆପଣମାନଙ୍କୁ ପ୍ରାର୍ଥନା କରୁଛି, ବିନୀତ ଅନୁରୋଧ, ଆମର ଜଟଣୀବାସୀ ଆଉ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭାଇମାନଙ୍କୁ ଅନୁରୋଧ, ଭାଇମାନେ ଇଜ୍ଜତକୁ ବଞ୍ଚେଇ ଦିଅନ୍ତୁ। ଆମର ଯେଉଁ ପଞ୍ଚୁପାଣ୍ଡବ ଭାଇମାନେ ଆସିବେ ଆଉ ଆମର ଖୋର୍ଦ୍ଧା ଜିଲ୍ଲାର ଯେତେ ସବୁ ଭାଇମାନେ ଆଗ ଧାଡ଼ିରେ ଅଛନ୍ତି, ସମସ୍ତଙ୍କୁ ମୋର ନେହୁରା ହେଉଛି ଭାଇ, କାଲି କିଛି ଗୋଟେ କମାଲ କରିକି ଆମେ ଦେଖେଇବା, ଯାହାଫଳରେ ଓଡ଼ିଶା ଡ୍ରାଇଭର ମହାସଂଘର ଟେକ ରହିବ। ସରକାର ଯେତିକି ଦିନ ମାନି ନାହାନ୍ତି, ନିଶ୍ଚିତ ମୋତେ ଯାହା ଲାଗୁଛି କାଲି ସଫା ସଫା ତାଙ୍କର ରଚନା କହିବେ। ଭାଇମାନଙ୍କୁ ଅନୁରୋଧ, ନିଶ୍ଚିତ ରୂପେ ଆସିବେ। ଦେଖନ୍ତୁ କେତେ ଅତ୍ୟାଚାର ହେଉଛି, ରାସ୍ତାଘାଟରେ ଡ୍ରାଇଭରକୁ ଭିଡ଼ି ଅଟାରିକି ବାଡ଼ଉଛନ୍ତି। ଆଉ ଏଇ ଯେଉଁ ସୁବିଧା ଆମେ ଦେଇଥିଲେ, ଏଇ ସୁବିଧା କିଛି ଆମକୁ ପ୍ରତିଉତ୍ତର ମିଳିଲା ନାହିଁ। ଆମେ ଦେଇଥିଲେ କ'ଣ ନା ଆମର ପିଲାମାନଙ୍କର କେମିତି ପାଠପଢ଼ା, ସେଇଟା ମଧ୍ୟ ଦେଇଥିଲେ। ରାସ୍ତାଘାଟରେ କେମିତି ଆମେ ଇନ୍ସୁରାନ୍ସ ବାବଦରେ ଆମେ ପଇସା ପାଇବା, ତା ମଧ୍ୟ ଦେଇଥିଲେ। ଆଉ ଟଏଲେଟ୍ କେମିତି ରାସ୍ତାଘାଟରେ ଟଏଲେଟ୍ ବ୍ୟବସ୍ଥା ହେବ, ତା ମଧ୍ୟ ଦେଇଥିଲେ। ସବୁ ରାଜି ହେଇଥିଲେ, କିନ୍ତୁ ବର୍ତ୍ତମାନ ଟୋଟାଲି କିଛି ବି ଶୁଣୁନାହାନ୍ତି। ଆଉ ଭାଇମାନଙ୍କୁ ରିକ୍ୱେଷ୍ଟ ରହିଲା, କାଲି ଆମେ ଏକ ନୁହେଁ ଅନେକ ଅଛନ୍ତି, ଏକରୁ ଅନେକ ତିଆରି ହେଇଯାଇଛନ୍ତି। ପ୍ରଥମେ ଯେତେବେଳେ ତିଆରି ହେଇଥିଲା ସେତେବେଳେ ବହୁତ କମ୍ ଲୋକ, ଆମର ଗୋଟେ ଭୟ ଥିଲା, କିନ୍ତୁ ଏବେ ଆମର ଆଉ ଭୟ ନାହିଁ। ଆମ ପଛରେ, ଆମ ସାଥିରେ ହଜାର ହଜାର ଲକ୍ଷ ଲକ୍ଷ ଭାଇମାନେ ଅଛନ୍ତି। ତେଣୁ ଭାଇମାନେ, ମୋର ରିକ୍ୱେଷ୍ଟ, ମୋର ଅନୁରୋଧ, ମୁଁ ସାନ ଭାଇ ହୁଏ, ବଡ଼ ଭାଇ ହୁଏ, ଆପଣମାନେ ଯଦି ସଚ୍ଚୋଟ ୱେରେ ଗୋଟେ ପ୍ରକୃତ ଡ୍ରାଇଭର ଏ ସମାଜ ପାଇଁ, ତାହେଲେ ନିଶ୍ଚିତ ରୂପେ କାଲି ଆପଣ ଆସିବେ। ଯଦି ଠିକ୍ ଲାଗୁଛି ଆପଣଙ୍କୁ ତାହେଲେ ମତ ଦିଅନ୍ତୁ, ଯଦି ଭୁଲ ଲାଗୁଛି କ୍ଷମା କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆମର ଜଟଣୀ ଡ୍ରାଇଭର ମହାସଂଘର ମୁଁ ଜଣେ ଉପସଭାପତି ଭାଇ, ଆଉ ବହୁତ ବହୁତ ଭାଇମାନେ ଅଛନ୍ତି, ବଡ଼ ବଡ଼ ଭାଇମାନେ ଅଛନ୍ତି, ଆମର ଜିଲ୍ଲାର ଭାଇମାନେ ଅଛନ୍ତି। ସବୁ ଭାଇଙ୍କୁ ଅନୁରୋଧ, ସମସ୍ତେ ରୀତିନୀତି ନିୟମରେ ଭାଇମାନଙ୍କୁ କାଳେଇ କୋଖେଇ ନେଇକି ଆସନ୍ତୁ। ନିଶ୍ଚିତ ରୂପେ ଆସିବା ଦରକାର। ରହୁଛି, ଜୟ ଜଗନ୍ନାଥ। ପ୍ରଗତି ପଥରେ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ।